ଉଠ, ଆଉ କେତେ ଦିନ ଏମିତି ଶୋଇବ? ଆଉ କେତେ ଦିନ ଏମିତି ନିଜେ ନିଜକୁ ମିଛ କହିବ? ଆଉ କେତେ ଦିନ ନିଜେ ନିଜକୁ ଠକିବ? ଆଉ କେତେ, ଆଉ କେତେ ବାହାନା କରିବ? ବର୍ତ୍ତମାନ ମଧ୍ୟ ସମୟ ଅଛି। ଉଠ, ନିଜେ ନିଜକୁ ମିଛ କହିବା ବନ୍ଦ କର, ନିଜେ ନିଜକୁ ଠକିବା ବନ୍ଦ କର। ଆଉ କେତେ ଦିନ ଏମିତି ମିଛ ପରିଶ୍ରମ କରିବ? ଆଉ କେତେ ଦିନ? ତମ ହାତରେ ବର୍ତ୍ତମାନ ଯେଉଁ ସମୟ ଅଛି, ତାକୁ ସମାନ କରିବା ଶିଖ, ତାର ସଠିକ୍ ବ୍ୟବହାର କରିବା ଶିଖ। ଆଜି ନିଜର ନିଦକୁ, ନିଜର ଅଳସୁଆପଣକୁ ଛାଡ଼ିକରି କଠିନ ପରିଶ୍ରମ କର। ବର୍ତ୍ତମାନ ତମ ହାତରେ ଯେଉଁ ସମୟ ଅଛି, ତାକୁ ଏମିତି ଯିବାକୁ ଦିଅ ନାହିଁ, କାରଣ ଏ ସମୟ ତମ ହାତରୁ ଥରେ ଚାଲିଗଲେ ଆଉ ପୁଣି ଥରେ ଫେରି ଆସିବ ନାହିଁ। ଆଜି ତମେ ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଯେତିକି ସମୟ ଦେବ, ସଫଳତା ସେତିକି ତମ ପାଖକୁ ଆସିବ। ତେଣୁ ଆଜି ତମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ତେବେ ତମେ ସଫଳତାର ସିଢ଼ି ଚଢ଼ିପାରିବ। କାରଣ ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼େ ନାହିଁ। କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଏବଂ ଦୃଢ଼ ଇଚ୍ଛାଶକ୍ତି ହିଁ ଗୋଟିଏ ମାଧ୍ୟମ, ଯାହାଦ୍ୱାରା ଜୀବନରେ କିଛି କରିପାରିବା ସମ୍ଭବ ହୋଇଥାଏ। ଯଦି ତୁମେ ପ୍ରକୃତରେ ଜୀବନରେ କିଛି କରିବାକୁ ଚାହୁଁଛ, ତାହେଲେ କାଲି ଭାବୁଥିବା ଯୋଜନାକୁ ଆଜି କର। ଆଜି ପାଇଁ ସ୍ଥିର କରିଥିବା କାମକୁ ଏବେ କରିଦିଅ। ଜୀବନରେ ସମୟ ସୀମା କେତେବେଳେ ଶେଷ ହୋଇଯିବ, କିଏ କହିବ? ବର୍ତ୍ତମାନ ହିଁ ସମୟ ଅଛି। ଉଠ ଏବଂ ନିଜ ସ୍ୱପ୍ନ ପାଇଁ କାମ କରିବା ଆରମ୍ଭ କରିଦିଅ, ନହେଲେ ତମର କମ୍ଫର୍ଟ ଜୋନ୍ରୁ ତମର ସ୍ୱପ୍ନକୁ ଡିଷ୍ଟ୍ରୟ କରିଦେବ। କଠିନ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର, କାରଣ ପରିଶ୍ରମର କଲମରେ ଯାହା ଲେଖାଯାଏ, ତାହା ମଣିଷ ଜୀବନକୁ ସାର୍ଥକ କରିଦିଏ। ତେଣୁ ଭାଗ୍ୟ ଉପରେ ଭରସା ନ ରଖି ନିଜ ପରିଶ୍ରମ ଉପରେ ଭରସା ରଖ। ଯଦି ତୁମକୁ ତୁମ ଉପରେ ଭରସା ଅଛି, ତେବେ ଦୁନିଆର କୌଣସି ଶକ୍ତି ତୁମ ସଫଳ ହେବାକୁ ରୋକିପାରିବ ନାହିଁ।